किसने बड़ी कमाल की बात कही है, किसी का अहम मुझे काटे जा रहे हैं, किसी का बहम मुझे जलाया जा रहा है, मगर इस सब के पीछे कोई तो है जो मेरा हाथ थामे मुझे बढ़ा ही जा रहा है। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଭିଜେ ତୁଷାର। ଭିଜେ ଏଥିପାଇଁ କହୁଛି, ଯାହାକୁ ଭିଡ଼ିଓ ଜକି ଆମେ କୁହନ୍ତି ସେୟାକୁ, ସେଥିପାଇଁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଉପସ୍ଥାପନ କରୁଛି, ସେଥିପାଇଁ ଭିଜେ। ଆପଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ଥିଲା, ଅଛି, ରହିବ। କିଛି ସମୟରେ ଆପଣମାନଙ୍କୁ ପୂର୍ବରୁ ଦେଇ ଆସୁଥିଲି, କିଛି ଟିପ୍ସ ଦେଇ ଆସୁଥିଲି, ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ଶିକ୍ଷଣୀୟ ଭାବରେ କାର୍ଯ୍ୟରେ ଲାଗୁଥିଲା। ଆଶା କରିବି ପୁଣି ସେହି ଛୋଟିଆ କାର୍ଯ୍ୟକ୍ରମଟି ମୋର ପ୍ରତିଦିନ ସକାଳୁ ଫେସବୁକ୍ ଲାଇଭ୍ରେ ଆସିଯାଏ ଏବଂ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଇଥାଏ, ଯାହା ଆପଣଙ୍କ ମନକୁ ଛୁଇଁଥାଏ। ଠିକ୍ ସେଇଭଳି ଆଜି ଆପଣଙ୍କର ପ୍ରିୟ ତୁଷାର ପୁଣି ଆପଣଙ୍କ ସହିତ ମୁଁ ଗୋଟେ ଛୋଟିଆ ଟିପ୍ସ ନେଇ ଆସିଛି, ଯାହା ଆଜି ଆପଣଙ୍କର ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଲାଗିବ। ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ ଶୁଣାଉଛି, ନିଶ୍ଚିତ ଆପଣଙ୍କ ମନକୁ ଲାଗିବ। ଗୋଟିଏ ସହରରେ, ବଡ଼ ସହର ଥିଲା, ସେ ସହରରେ 5 ମହଲା ବିଶିଷ୍ଟ ଗୋଟେ ବିରାଟ ବିଲ୍ଡିଂ, ଗୋଟେ 5 ମହଲାର ଛାତରୁ ଆଉ ଗୋଟେ 5 ମହଲା ଛାତ ଥିଲା। ଜଣେ କଳାକାର ନିଜର କଳାକାରର ପ୍ରତିଭାକୁ ଦେଖାଇବା ପାଇଁ ସେ ଗୋଟେ ଦଉଡ଼ିରେ ଗୋଟେ ପଟ ବିଲ୍ଡିଂରୁ ଆର ପଟ ବିଲ୍ଡିଂକୁ ବନ୍ଧା ଯାଇଥିଲା। ସେଇ ଦଉଡ଼ି ଉପରେ ଚାଲି ଚାଲି ଆରପଟ ବିଲ୍ଡିଂକୁ ଯିବା ପାଇଁ କଳାକାର ନିଜ ପ୍ରତିଭା ସାହାଯ୍ୟରେ ଦର୍ଶାଉଥିଲେ। ଲୋକମାନେ ତାଳି ମାରୁଥିଲେ, ବହୁତ ସିଟି ମାରୁଥିଲେ, ବହୁତ ପ୍ରକାର ଉତ୍ସାହିତ କରୁଥିଲେ, କାରଣ ସେହି କଳାକାରଙ୍କ କାନ୍ଧରେ ତାଙ୍କ ଛୋଟ ଝିଅଟି ବସିଥିଲା। ଭାବନ୍ତୁ ଦର୍ଶକ ବନ୍ଧୁ, ଲୋକମାନେ ତାଳି ଗୁଞ୍ଜରରେ ଫାଟି ପଡ଼ୁଥିଲା ଏବଂ କଳାକାରଟି, ଲୋକମାନେ ତାକୁ ଉତ୍ସାହିତ କରୁଥିଲେ। ଗୋଟେ ପଟ ବିଲ୍ଡିଂରୁ ଆର ପଟ ବିଲ୍ଡିଂ ଯିବ, ମଝିରେ ବହୁତ ବଡ଼ ରାସ୍ତାଟିଏ, ରୋଡ଼ଟି ଯାଇଛି। ରୋଡ଼ରେ ସେଇ ତା ଯୋଉ ତା ଦଉଡ଼ି ଥିଲା, ଦଉଡ଼ି ଉପରେ କଳାକାର ଜଣକ ନିଜର ଝିଅକୁ କାନ୍ଧ ଉପରେ ବସାଇ ସତକୁ ସତ ଏପଟ ଛାତରୁ ଆରପଟ ଛାତକୁ, ବିଲ୍ଡିଂକୁ ପାର ହୋଇଗଲେ। କଳାକାରଙ୍କୁ ତାଳି ମାରି ସ୍ୱାଗତ କଲେ ଦର୍ଶକ ବନ୍ଧୁ। ଯେଉଁମାନେ ସ୍ଥାନୀୟ ଦର୍ଶକ ଥିଲେ, ସେମାନେ ତାଳି ମାରି ସ୍ୱାଗତ କଲେ। ବା ବା ବା, କମ୍ପମାନ ହେଇଗଲା ସେ ଜାଗା। ଯେତେବେଳେ କଳାକାର ଜଣକ ତଳକୁ ଆସିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଦର୍ଶକମାନେ ମାଇକ୍ ଧରାଇ ଦେଲେ। ସାର୍, କେଉଁ କିଏ ସେଲ୍ଫି ନେଲା ତାଙ୍କ ସହିତ, କିଏ ବିଭିନ୍ନ ପ୍ରକାର ତାଙ୍କୁ ଉତ୍ସାହିତ କଲା। ସାର୍, ଆପଣ ବହୁତ ବଢ଼ିଆ କାମ କଲେ, ଆମେ ଏଭଳିଆ କଳା କେବେ ଦେଖିନୁ। ବହୁତ ସାଲ୍ୟୁଟ୍ କଲେ, ବହୁତ ତାଳିରେ ଗୁଞ୍ଜରଣ ସୃଷ୍ଟି ହେଲା ଏବଂ ତାଙ୍କୁ ମାଇକ୍ ଧରାଇଲେ, ସାର୍, ଆପଣ କିଛି କୁହନ୍ତୁ। କଳାକାର ଜଣକ ଖୁସି ହୋଇଗଲେ। ସ୍ୱାଗତକୁ ସମ୍ବୋଧିତ ତାଙ୍କୁ ଯେତେବେଳେ କରାଯାଉଥିଲା, ତାଙ୍କୁ ବହୁତ ଖୁସି ଲାଗିଲା। କଳାକାର ସେଠି ଜଣେ ପ୍ରଶ୍ନ କଲେ, କହିଲେ, ଆପଣମାନେ ମୋତେ ଏତେ ବିଶ୍ୱାସ କରନ୍ତି? ସମସ୍ତ ଦର୍ଶକ ବନ୍ଧୁ ତାଜୁବ ହୋଇଗଲେ। ସାର୍, ଆପଣ କରି ଦେଖେଇଛନ୍ତି ଯାହା ଆଜି ଯାଏଁ କେହି କରିନାହାନ୍ତି। ଆପଣ ବହୁତ ବଡ଼ ବିଶ୍ୱ ରେକର୍ଡ କରିଛନ୍ତି। ଆପଣଙ୍କୁ ଏ କାର୍ଯ୍ୟରୁ ଆମେ ସ୍ୱାଗତ କରୁଛୁ। କଳାକାର ଜଣକ ସେଠି ଅଟକି ଗଲେ, ମାଇକ୍ ଧରିଲେ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ପଚାରିଲେ ଯେ ଭାଇମାନେ, ଆପଣ ସମସ୍ତେ ମୋତେ ତାଳି ମାରି ସ୍ୱାଗତ କଲେ, ମୁଁ ବହୁତ ଖୁସି ଏବଂ ହୃଦୟର ସହିତ ତାହାକୁ ଗ୍ରହଣ କରୁଛି। ଆପଣ ମୋତେ ଏତେ ବଡ଼ ସମ୍ମାନ ଦେଉଛନ୍ତି, ଯାହା ପାଇଁ ମୁଁ ଆଜି ଗର୍ବିତ। କ'ଣ ଆପଣଙ୍କ ମୋ ଉପରେ ଏତେ ବିଶ୍ୱାସ ଅଛି, ମୁଁ ଆଉ ଥରେ ସେଇ ବିଲ୍ଡିଂକି ପୁଣି ଥରେ ପାସ୍ କରିଯିବି? ସମସ୍ତ ଦର୍ଶକ କହିଲେ, ହଁ, ଆମର ସେ କନଫିଡେନ୍ସ ଅଛି ଆପଣଙ୍କ ଉପରେ, ଆପଣ କରି ଦେଖାଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ଉପରେ ସେ ଭରସା ବିଶ୍ୱାସ ରଖିଛୁ। ନା, ସତରେ ଆପଣ ରଖିଛନ୍ତି? ନା, ହଁ ଆଜ୍ଞା, ଆମେ ଆପଣଙ୍କ ଉପରେ ସେ ଭରସା ବିଶ୍ୱାସ ଅଛି, ଆପଣ ପୁଣି ଥରେ କରି ଦେଖାଇବେ। କଳାକାର ଜଣକ ସ୍ତବ୍ଧ ହେଇଗଲେ କିଛି ସମୟ। ପୁଣି ଆଉ ଥରେ ପଚାରିଲେ, ଆପଣମାନଙ୍କର ବିଶ୍ୱାସ ଅଛି ମୋ ଉପରେ, ମୁଁ ପୁଣି ଥରେ କରି ଦେଖେଇବି? କଳାକାରମାନଙ୍କୁ ସମସ୍ତ ଦର୍ଶକ ଯିଏ ଉପସ୍ଥିତ ଥିଲେ, ସମସ୍ତେ କହିଲେ, ହଁ ଆଜ୍ଞା, ଆମେ ଆପଣଙ୍କ ବିଶ୍ୱାସ ରଖିଛୁ, ଆପଣଙ୍କୁ ଭରସା କରୁଛୁ, ଆପଣ ନିଶ୍ଚିତ ଆଉ ଥରେ କରିପାରିବେ, ଆପଣ ସୁନିଶ୍ଚିତ କରିପାରିବେ, ଆପଣ କରି ଦେଖାଇଛନ୍ତି, କରିପାରିବେ। କଳାକାର ଜଣକ ସେଠି ଚୁପ୍ ହୋଇଗଲେ, କିଛି ସମୟ ନୀରବ ରହିଲେ। କହିଲେ, ଠିକ୍ ଅଛି, ଯଦି ଆପଣମାନଙ୍କର ମୋ ଉପରେ ଏତେ ବିଶ୍ୱାସ ଅଛି, ଅଗାଢ଼ ବିଶ୍ୱାସ ରହିଛି, ତାହେଲେ ଏଥରକ ମୁଁ ମୋ ଛୁଆକୁ କାନ୍ଧରେ ବସେଇବିନି। ଆପଣମାନଙ୍କ ଛୁଆକୁ, କାହାର ଜଣକ ଛୁଆ ଦିଅନ୍ତୁ, ତାକୁ ମୁଁ କାନ୍ଧରେ ବସେଇକି ମୁଁ ଏ ମଞ୍ଜିଲରୁ ସେ ମଞ୍ଜିଲକୁ ଦଉଡ଼ିରେ ପାର କରିବି। ଯେତେବେଳେ କଳାକାର ଜଣକ ଏ ପଦକ କହିଛନ୍ତି, ନିସ୍ତବ୍ଧ ହେଇଗଲା ସମଗ୍ର ଅଞ୍ଚଳ। ସମସ୍ତେ ହତବାକ ହେଇଗଲେ, କାରଣ ଆମେ ବିଶ୍ୱାସ ରଖୁଛେ, କିନ୍ତୁ ସେଭଳି ବିଶ୍ୱାସ ରଖୁନେ କାହା ଉପରେ। ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ସେଭଳି ବିଶ୍ୱାସ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ଆପଣ ଏଇଠୁ ଅନୁମାନ କରୁଥିବେ, ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, ଭଗବାନଙ୍କ ଉପରେ ଆମେ ବିଶ୍ୱାସ ଅଛି, କିନ୍ତୁ ସେଭଳି ବିଶ୍ୱାସ କରୁନେ। ଯଦି ଆମେ ସେଭଳି ଭଗବାନଙ୍କୁ ବିଶ୍ୱାସ କରୁଥାନ୍ତେ, ତେବେ ଆମେ ଷ୍ଟ୍ରେସ୍, ମୋହ, ମାୟା ଏ ସଂସାରରୁ ଯେଉଁଭଳି ଭାବରେ ଚାଲିଛି, ଯେଉଁ ଦୁଃଖରେ ବଞ୍ଚୁଛେ, ଷ୍ଟ୍ରେସ୍ ନେଉଛେ, ଯେଉଁ କଷ୍ଟ ଆମେ ଆଘାତ ପାଉଛେ, ମନରେ ଯନ୍ତ୍ରଣା ରହୁଛି, ଲୋଭ ରହୁଛି, ମୁଁ କରିପାରିବି କି ବୋଲି ପ୍ରଶ୍ନ ଆସୁଛି, ସେ କାର୍ଯ୍ୟ ଆମେ କରୁନଥାନ୍ତେ। ତ ଯେଉଁ କଳାକାର ଜଣକ ସେଠି କହିଲେ, ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେଭଳି ବିଶ୍ୱାସ କରୁନାହାନ୍ତି, ଯେଉଁଥିପାଇଁ ଆପଣ ଦୁଃଖରେ, ଷ୍ଟ୍ରେସ୍ରେ, ବିଭିନ୍ନ ଚିନ୍ତାରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଛୋଟିଆ ଶିକ୍ଷଣୀୟ କଥା କହୁଛି, ଏଇ ଯେଉଁ ଛୋଟିଆ କାହାଣୀଟି କହିଲି, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ତେବେ ଏ ମୋହ ମାୟା ସଂସାରରେ ସବୁ ତାଙ୍କରି ଉପରେ ଛାଡ଼ନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। ଦେଖିବେ, ଫଳ ଆପଣଙ୍କୁ ମିଳିବ। କଷ୍ଟ କରନ୍ତୁ, କାର୍ଯ୍ୟ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେହି ଭଗବାନ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି, କାରଣ ଭଗବାନ ସର୍ବତ୍ର ବିରାଜମାନ। କେବଳ ମନ୍ଦିରକୁ ଯାଇ ଆମେ ଠାକୁରଙ୍କୁ ଡାକିଲେ ହେବନି। କେବଳ ମନ୍ଦିରରେ ଠାକୁର ନାହାନ୍ତି। ଠାକୁର ଆମ ଚତୁଃପାର୍ଶ୍ୱରେ ରହୁଛନ୍ତି, ପ୍ରତ୍ୟେକଟି ମଣିଷଙ୍କ ଦେହରେ ରହୁଛନ୍ତି। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ହୃଦୟ ଜିତନ୍ତୁ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଦେଖିବେ, ଭଗବାନ ଆପଣଙ୍କ ସହିତ ବି ରହିବେ। ତ ଆଶା କରିବି କାର୍ଯ୍ୟକ୍ରମଟି ଆପଣଙ୍କ ମନକୁ ଛୁଇଁଥିବ, ଏଇ ଛୋଟିଆ ଶିକ୍ଷଣୀୟ କଥା। ତେବେ ଗଲା ବେଳକୁ ସେଇ ଗୋଟିଏ କଥା କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କାର୍ଯ୍ୟକୁ ସତ୍ କାର୍ଯ୍ୟ କରିଚାଲନ୍ତୁ ଏବଂ ପରିବାରରେ ଆପଣଙ୍କ ଭଲ ପାଇବା ବାଣ୍ଟନ୍ତୁ। ଦେଖିବେ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ସେଇ ଗୋଟିଏ କଥା କହିବି, କରି ଦେଖାନ୍ତୁ, ଏମିତି ଦୁନିଆ କହିବ ପ୍ରକୃତରେ ଆପଣ କରିପାରିଛନ୍ତି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ଦେଖୁଥାନ୍ତୁ ଆମର ଏଇ ପ୍ରିୟ କାର୍ଯ୍ୟକ୍ରମ। ନମସ୍କାର।